ଶ୍ରୀକ୍ଷେତ୍ରରେ ଜମୁଛି ସାହିଯାତ। ଶ୍ରୀରାମ ନବମୀଠାରୁ ଆରମ୍ଭ ହୋଇଥିବା ଏହି ଅନନ୍ୟ ପରମ୍ପରାର ଆଜି ହେଉଛି ପଞ୍ଚମ ଦିନ। ଗତକାଲି ଚତୁର୍ଥ ଦିନରେ ମାର୍କଣ୍ଡେଶ୍ୱର ସାହି ଭଗବତୀ କୋଠ ଆଖଡ଼ାର 8 ମେଳ ବନବାସ ବିଧି ବିଧାନ ମୁତାବକ ସାହିଯାତ ପ୍ରଦର୍ଶନ କରିଥିଲେ। ବନବାସ ନୀତି ପାଇଁ ରାମ, ଲକ୍ଷ୍ମଣ, ସୀତା ଡଗର ଶ୍ରୀମନ୍ଦିରକୁ ଯାଇ ସେଠାରୁ ଜଗନ୍ନାଥ ବଲ୍ଲଭରେ ବନବାସ ନୀତି ସମ୍ପନ୍ନ କରିଛନ୍ତି। ସାହିଯାତରେ ନାଗା ମେଢ଼, କାଳୀ ମେଢ଼, ନୃସିଂହ ମେଢ଼, ସହସ୍ର ଅର୍ଜୁନ ନୃତ୍ୟରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଭଗବତୀ କୋଠ ଆଖଡ଼ା ସମ୍ମୁଖରେ ନୃତ୍ୟ ପରିବେଷଣ କରାଯାଇଥିଲା। ସାହିଯାତ ସମ୍ପର୍କରେ ପୁରୀରୁ ଅଧିକ ସୂଚନା ଦେଉଛନ୍ତି ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ସହସ୍ର ଅର୍ଜୁନର ନୃତ୍ୟର ତାଳେ ତାଳେ ପ୍ରକମ୍ପିତ ହେଉଛି ଠିକ୍ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ସମ୍ମୁଖରେ ରହିଥିବା ଭଗବତୀ କୋଟ ଆଖଡ଼ା। ନୃତ୍ୟର ଠାଣିରେ ପୁରା ପ୍ରକମ୍ପିତ ହେଉଛି ପୁରା ପରିବେଶ। ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ସେ କାହାଠୁ କଣ କହିବା। ତୁମ ନାଁ କଣ? ମୋ ନାଁ ହଉଛି ଆଦିତ୍ୟ କୁମାର ପୃଷ୍ଟି। କଣ ତମେ କଣ ନୃତ୍ୟ କରୁଛ ଏବଂ ଏ ନୃତ୍ୟରେ କଣ ପରିଭାଷା ରହିଛି? ମୁଁ ସହସ୍ରାର୍ଜୁନ ଆଜି ବନ୍ଦେଇଛି। ଏଇ ନୃତ୍ୟ ବହୁତ ପରମ୍ପରା, ଆମର ବହୁତ ପୁରୁଣାରୁ ଏଇ ନୃତ୍ୟ ଚାଲିଛି। ଆଜିକୁ ଏଥିରେ କଣ କଣ ଦେଖିବାକୁ ଚାହିଁଛ? ତୁମ ସହସ୍ର ଅର୍ଜୁନ ମାନେ ଅର୍ଜୁନ ର ରୂପକୁ ଆପଣ କେଉଁ କେଉଁ ଭିନ୍ନ ଉପାୟରେ ଦେଖିବାକୁ ଚେଷ୍ଟା କରୁଛନ୍ତି? ଇଏ ଗୋଟେ କଳା ଆଜ୍ଞା। ଏହାକୁ ଆମେ ଦମ ସହିତ ବାନ୍ଧିକି ଜାଗାରେ 8 ମାସ କି 2 ମାସ ଆଗରୁ ଆମେ ପ୍ରାକ୍ଟିସ କରିଥାଉ। ପ୍ରାକ୍ଟିସ କରିସାରିଲା ପରେ ଆମକୁ ବାହାରିବାକୁ ସୁଯୋଗ ମିଳିଥାଏ, ଆଉ ବହୁତ ଜାଗା ଆଗରେ ଅନେକ ଲୋକ ଆମକୁ ଶିଖେଇଥାନ୍ତି। ଆମର ତ୍ରୁଟି ରହିଲେ ବି ଆମକୁ ସେ ବୁଝାନ୍ତି, ଏଇଟା ଏମିତି କରିଲେ ସେଇଟା ସେମିତି ହବ, ସେଇଟା ଏମିତି କଲେ ଏଇଟା ସେମିତି ହବ। ଏବଂ ମୁଁ ଦେଖୁଥିଲି ଧନୁ ତୀର ଧରିକିରି ନୃତ୍ୟ କରୁଥିଲ, ଖଣ୍ଡା ଧରିକିରି ମଧ୍ୟ ନୃତ୍ୟ କରୁଥିଲ। ସତରେ ଏ ନୃତ୍ୟ ମାନେ କେତେ ଦିନ ଧରି ଶିଖିଲା ପରେ ଏକୁ ପରିବେଷଣ କରିପାରୁଛନ୍ତି? ଆଜ୍ଞା, 2 ମାସ ଧରି ଶିଖିଲା ପରେ ଆଜ୍ଞା। ଆମେ ଅନେକ ଗୁରୁ ମଧ୍ୟ ରହିଛନ୍ତି, କଣ କହିବା? ମାନେ ଆମେ ଦେଖିବାକୁ ପାଉଛୁ ରାସ ମହାନ୍ତି ଜାଗା ତରଫରୁ ଏଭଳି ଏକ ନୃତ୍ୟ। ଇଏ ତ ବହୁତ ଦିନ ଗୋଟେ ପରମ୍ପରା, ଇଏ ସାହିଯାତ ପରମ୍ପରା ଆମର ଆଖଡ଼ାର। ଏଇଟା ହେଲା ବନବାସ ନୀତି। ବନବାସ ନୀତିରେ ଆଉ ଶିଶୁ କଳାକାର ବର୍ତ୍ତମାନ ଇଏ ବି ରେସଲିଂ ବି କରେ, କୁସ୍ତି ବି କରେ, କୁସ୍ତି ବି ଦିଏ। ଆଉ ବହୁତ ମୋ ସାଙ୍ଗରେ ବି ନେପାଳ ଯାଇକିରି ନେପାଳରେ ବି କୁସ୍ତି କରିକିରି ଗୋଲ୍ଡ ମେଡାଲ ବି ପାଇଛି ଏଥର। ଏଇଭଳି ହେଇକିରି 8 ମେଳ ଭିତରେ ଆମର ରାମ ବନବାସ ନୀତିଟା ସମାପନ କରାଯାଏ। ଆପଣ ଦେଖାଉଥିଲେ ଆମେ କିଭଳି ଭାବେ କାଳିକେତି ସାହି ଆଖଡ଼ା ତରଫରୁ ଆପଣଙ୍କର ରାମ ଜନ୍ମ ଠାରୁ ଆରମ୍ଭ ହେଲା ରାମଲୀଳା ଏବଂ ସାଇ ଯାତ୍ରା, ଏବଂ ତା ପରବର୍ତ୍ତୀ ଯଜ୍ଞ ରକ୍ଷା ଏବଂ ପରଶୁରାମ କିଭଳି ଭାବେ ହରଚଣ୍ଡ ସାହି ଆଖଡ଼ା ତରଫରୁ ନୃତ୍ୟ ପରିବେଷଣ କରାଯାଇଥିଲା। ପ୍ରତିକ୍ରିୟା ନେବା, କଣ କହିବା? ସାଇ ଯାତ୍ରାକୁ କେତେ ଭଲ ପାଅ ଏବଂ ଏଭଳି ଏକ ଯାତ୍ରା ବୋଧହୁଏ ସାରା ବିଶ୍ୱରେ ଦେଖିବାକୁ ମିଳେ ନାହିଁ? ବହୁତ ଭଲ ପାଉ, ବହୁତ ଏ ସାଇ ଯାତ୍ରା ଭଲ ପାଉ। ଏ ପୁରୀବାସୀଟା ପାଇଁ ଇଏ ଗୋଟେ ଗୌରବ। ଏବଂ ନାଗା ମେଢ ଏବଂ ସହସ୍ର ଅର୍ଜୁନ, ସେପଟେ କାଳୀ ମେଢ, ଏସବୁ ଦେଖିବାର ସୁଯୋଗ ବର୍ଷକରେ ଥରେ ମିଳେ। ଆଜ୍ଞା, ବର୍ଷକୁ ଥରେ ମିଳେ, ବହୁତ ଅନୁଭବ ଭଲ ଲାଗେ। 800 ବର୍ଷ ପୁରୁଣା ଏ ସାଇ ଯାତ୍ରା ଏବଂ 800 ବର୍ଷ ଧରି ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଏ ଯାତ୍ରା ଆରମ୍ଭ ହୋଇଥିଲା। ଏବଂ ଏ ଯାତ୍ରା ରହିଥିଲା ଯେ ଯୋଉ 8 ସାହି ତରଫରୁ ଶ୍ରୀମନ୍ଦିରର କିଭଳି ଭାବେ ସୁରକ୍ଷା କରାଯାଇ ପାରିବ, ଏ ଭେଣ୍ଡିଆ ମାନଙ୍କୁ ସାଇ ଯାତ୍ରାରେ ଅବତୀର୍ଣ୍ଣ କରାଯାଇ କିଭଳି ଭାବେ ସେମାନେ ବାଡ଼ି ଖେଳ ଏବଂ ଖଣ୍ଡା ଖେଳରେ ପ୍ରସ୍ତୁତ ହୋଇପାରିବେ, ତାରି ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇ ଏ ସାଇ ଯାତ୍ରା ସମ୍ପନ୍ନ କରାଯାଇଥିଲା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ କୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।